ଆଜ୍ଞା, ଆମ ମାଆର ଦେହ ଖରାପ ଥିଲା, ଆଡ଼ମିସନ୍ କରିଥିଲୁ ସୁଆପାଟଣାରେ। ତାପରେ ତାଙ୍କ ଦେହ ଖରାପ ହେଲା, ତାପରେ ରିଜାଇନ୍ ଦେଲେ କେଉଁଝରକୁ। ତାପରେ ଆସିଲା ବେଳେ 108ରେ ଆସିଲା ବେଳେ ଠିକ୍ ଆମ ପିପିଳି ଆଗକୁ ଉଠେଇଲେ ପୁରା ମାଠି ଉପରକୁ। ତାପରେ ଆଉ 2 ଘଣ୍ଟା ପରେ ଆମେ ଜଗିଲୁ, ତାପରେ ଆଉ ଗୋଟେ 108କୁ ମଗେଇଲେ, ତାପରେ ଆମେ ଆସିଲା ଗାଡ଼ି। ତାପରେ ଆମର ବାପାର ପୁରା ବେଶୀ ଆଘାତ ହେଇଛି, ମୁଣ୍ଡ ଫାଟି ଯାଇଛି, ଏଗା ପୁରା ଏକାତେ ମୁଣ୍ଡ ଆଉ ଇଏ ମୋ ଛାତି ମାଡ଼ ହେଇଛି। ନାଇଁ, ରାସ୍ତା ତାଙ୍କ ଭୁଲ ଥିଲା, ମାଟି ଏପଟେ ରାସ୍ତା ଗୋଟେ ସାଇଡ଼ ଛାଡ଼ିଥିଲେ, ଗୋଟେ ସାଇଡ଼ ସେ ମାଟି ପକେଇଥିଲେ। ଗାଡ଼ିର ଆକ୍ସିଡେଣ୍ଟ ଆଜ୍ଞା, ଆମ୍ବୁଲାନ୍ସ ଆଜ୍ଞା, ମୋର ମୁଣ୍ଡ ଫାଟିଥିଲେ।